ଆସ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଏମିତି ଗୋଟିଏ ଗପ ଶୁଣେଇବି, ଯାହା ଶୁଣିଲେ ତମେ ବୁଝିପାରିବ ଯେ ମଣିଷର ସବୁଠାରୁ ବଡ଼ ଧର୍ମ କ'ଣ। ବହୁ ବର୍ଷ ପୂର୍ବରୁ ଏକ ସୁନ୍ଦର ଗାଁରେ ରଘୁ ଓ ମାଧବ ନାମରେ ଦୁଇ ଜଣ ଚାଷୀ ରହୁଥିଲେ। ଦୁହେଁ ପରିଶ୍ରମୀ ଥିଲେ, କିନ୍ତୁ ଗୋଟିଏ ଛୋଟିଆ ଜମି ବିବାଦକୁ ନେଇ ସେମାନଙ୍କ ମଧ୍ୟରେ ଭୟଙ୍କର ଶତ୍ରୁତା ସୃଷ୍ଟି ହେଉଥିଲା। ଏକ ସମୟରେ ସେମାନେ ବହୁତ ଭଲ ବନ୍ଧୁ ଥିଲେ, ଏକାଠି ଚାଷ କରୁଥିଲେ, ପରସ୍ପର ଘରକୁ ଯାଉଥିଲେ, କିନ୍ତୁ ଧୀରେ ଧୀରେ ଭୁଲ ବୁଝାମଣା ଓ ରାଗ ସେମାନଙ୍କ ସମ୍ପର୍କକୁ ନଷ୍ଟ କରିଦେଲା। ସେମାନଙ୍କ ମଧ୍ୟରେ ଏତେ ରାଗ କ'ଣ ବଢ଼ି ଯାଇଥିଲା ଯେ ସେମାନେ ଆଉ ଜୀବନରେ କେବେ ବି କଥା ହେବେନି। ନାରେ ପୁଅ, ଏତେ ରାଗ ଥିଲା ଯେ ପରସ୍ପରଙ୍କ ମୁହଁ ଦେଖିବାକୁ ମଧ୍ୟ ଚାହୁଁନଥିଲେ। ଦିନେ ବର୍ଷା ଋତୁରେ ଏକ ସନ୍ଧ୍ୟାରେ ରଘୁ ନିଜର କ୍ଷେତରୁ ଘରକୁ ଫେରୁଥିଲା। ଚାରିଆଡ଼େ ଅନ୍ଧାର ହେଉଥିଲା। ହଠାତ୍ ତାର ପାଦ ଖସିଗଲା ଏବଂ ସେ ଏକ ଗଭୀର ନାଳରେ ପଡ଼ିଗଲା। ରଘୁ ଡାକିଲା, ହେ ଭଗବାନ, ବଞ୍ଚାଅ, କେହି ଅଛ କି? ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ କେହି ଅଛ କି? ବଞ୍ଚାଅ। ସେ ଅନେକ ସମୟ ଧରି ଚିତ୍କାର କରିବାକୁ ଲାଗିଲା। ତାର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଚାରିପାଖରେ କେହି ନଥିଲେ। ଠିକ୍ ସେହି ସମୟରେ ମାଧବ ହଠାତ୍ ସେହି ରାସ୍ତାରେ ଆସୁଥିଲା। ସେ ଦୂରରୁ କାହାର ଚିତ୍କାର ଶୁଣିଲା। ମାଧବ ଭାବିଲା ଯେ ଏହା କାହାର ଶବ୍ଦ, କେହି ବିପଦରେ ପଡ଼ିଛି କି? ସେ ଦୌଡ଼ି ଆସି ଦେଖିଲା ଯେ ନାଳ ଭିତରେ ରଘୁ ପଡ଼ିଛି। ମାଧବ ମନେ ମନେ ଭାବିଲା, ଏ ତ ରଘୁ, ଯିଏ ମୋତେ ସବୁବେଳେ ଅପମାନ କରିଛି। ମୁଁ କ'ଣ କରିବି? କିଛି ସମୟ ସେ ଦ୍ୱନ୍ଦ୍ୱରେ ପଡ଼ିଗଲା, କିନ୍ତୁ ପରେ ତାର ବାପାଙ୍କ କଥା ମନେ ପଡ଼ିଲା। ପୁଅ, ଜୀବନରେ କେବେ ବି କାହାର ବିପଦ ଦେଖି ମୁହଁ ଫେରାଇବୁ ନାହିଁ। ମାଧବ ଆଖିରେ ଲୁହ ଆସିଗଲା। ମାଧବ ତୁରନ୍ତ ଦୌଡ଼ିଗଲା। ଦୌଡ଼ି ଯାଇକି ରଘୁକୁ ନାଳରୁ ବାହାର କରାଇଲା। ରଘୁ ଅଚେତ ହୋଇଯାଇଥାଏ। ମାଧବ ତାକୁ ନିଜ କାନ୍ଧରେ ଉଠାଇ ଡାକ୍ତରଖାନାକୁ ନେଲା। 2 ଦିନ ପରେ ରଘୁର ଚେତନା ଫେରିଲା। ସେ ଆଖି ଖୋଲି ଦେଖିଲା ଯେ ମାଧବ ତାର ରଘୁ କହିଲା, ମୋତେ କ୍ଷମା କର, ଆଜିଠାରୁ ତମେ ମୋର ଭାଇ। ସେହି ଦିନଠାରୁ ଦୁହେଁ ପୁଣି ଭଲ ବନ୍ଧୁ ହୋଇଗଲେ। ସେମାନେ ମିଶିମିଶି ଚାଷ କରିବାକୁ ଲାଗିଲେ ଏବଂ ଗାଁର ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ଅଜା, ତାହେଲେ ଶତ୍ରୁତାଟା ସବୁବେଳେ ରହିବା ଖରାପ କି? ଅରେ ପୁଅ, ଶତ୍ରୁତା ମଣିଷକୁ ଅନ୍ଧ କରିଦିଏ, କିନ୍ତୁ ଯେଉଁ ମଣିଷ ବିପଦ ବେଳେ ଶତ୍ରୁଙ୍କୁ ମଧ୍ୟ ସାହାଯ୍ୟ କରେ, ସେ ହେଉଛି ପ୍ରକୃତରେ ମଣିଷ। ପିଲାମାନେ, କହିଲ ଦେଖି, ଏ ଗପରୁ ତୁମେ କ'ଣ ଶିଖିବାକୁ ପାଇଲ? ଯାହା ଶିଖିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ।